ହାଇ ଫ୍ରେଣ୍ଡସ୍ ଆଜି ଅନଲାଇନ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କେମିତି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଟେ ଆସୁଛି ଏ ରାସ୍ତାରେ ଚାଲିକି ଗରମ ପ୍ରବଳ ହେଉଛି କିନ୍ତୁ ଏପଟେ ଜଣେ ମାଉସୀ ଜଣେ ଯାଉଥିଲେ ଏପଟେ ଯିବା ସମୟରେ ଏପଟେ ଜଣେ ମାଉସୀ ଯାଉଥିଲା କିନ୍ତୁ ସେ ସମୟରେ ହଠାତ୍ ତାଙ୍କ ପେଟରେ ପୋଡ଼ି ଯାଇଥିଲା ଦରଜ ମଧ୍ୟ କରୁଥିଲା କିନ୍ତୁ ସେ ସେଇଠି କିଛି ସମୟ ପାଇଁ ବସି ଯାଇଥିଲେ ତାପରେ କିଛି ସମୟ ପାଇଁ ବସି ଯାଇଥିଲେ ତାପରେ ହେଉଛି ସେଠି ସେ ଯେଉଁ ମାଉସୀ ଯାଉଥିଲେ ସେ ମାଉସୀ ହଠାତ୍ ଆସିକି ଦୌଡ଼ିକି ଆସିକି ଦୌଡ଼ିକି ବସେଇଥିଲେ ତାପରେ ବହୁତ ସମୟ ହେଲା ପରେ ତାଙ୍କ ଭିତରେ ଡିସ୍କସନ୍ ବହୁତ ସମୟ କଲା ପରେ ତାପରେ ହେଉଛି ସେଇଠି କିଛି ସମୟ ପରେ ତାଙ୍କୁ ଉଠେଇଲା ପରେ ମାଉସୀ ଜଣ କହିଲେ କି ସେ ଯେଉଁ ଭାଇ ଜଣ କହିଲେ କି ତାଙ୍କୁ ମେଡ଼ିକାଲ ନେଇଯାଆନ୍ତୁ ଆଉ ସେ କହିଲେ ଠିକ୍ ଅଛି ମୁଁ